आपण सतरे गोटे चोर भाया देखा जाउछंदी। जगन्नाथ सांग मैंने तो आज सकाल सकाल कम सारी गोटा 5 किलिया बाड़िया भी धरती। चलतु एक कथा छाड़ तो आम बिल सब कौन लगा है मुझे देखेबी आपण मानू। चलतु देखिपे ये आम आलू लगाई ये सब आलू लगाई तो पूरा भी दिया सरला पानी मड़ा हम आलू लगाई सब ये सब छेड़ी खाई कार 3टा सियारे सेपटे। चलतु देखा आमर ये सब बही मूल्य सब कम करने आसते बही आलू पूरा दवाई एपटे आमर लगाई सब कलर लगाई सब कलर लगाई साइड्रे मूला लगाई भितर भी गोटे गोटे टमाटर गच भी लगाई लगा है कि कखारू लगा हम सेपटे कम कर समस्ते आपण मैंने देखिपे आलू हुरा दौरान ये सब सोरिष होती ये सब सोरिष देखिपे आपण मैंने दुई जगह को आसापी आम भल लगे नई एपटे तो आपण मैंने देखिले तो सेपट को मुझे जाऊे देखिए पटे देखिपे ये सब धनिया पड़ी तो गछ हैनी टिके टिके है तो हम ये भी सब पड़ी शाग फाग पड़ी नई देखिपे तो दल हो जाए तो से जिते ये नई गाधो से किसी ना सुखा था आम गाधो केते माछ भी जगह धरीचु ये सब बड़ हो गले सब किए बाहर रोचे किए कौट चाकरी करदेला से जुग ना ये सब एकाठी गाधेवाई आसो नई बहुत बड़ नई ये नई कथा मुझे कहूली आपण मानक ये नईटे देखु ये नईर बहुत किसी रहस्य कथा अच्छी जे कि मु भी अधे जानी आम जेजेमा जेजेबापा सब कहती आमको ये नई विषय रे तो ये नई विषय रे चलो पचारि बुझा गोटे बड़ भाई को जी भी आम सहित गाधेवा को आसती चलो पचारिकिना बुझा नई विषय चलतु आओ भाई ये नई विषय रे किसी रहस्य कहतु शीत जो रोज खराब हो नई विषय कौन कह मैंने किसी कहींपर आ कहते नईर ना कौन नई ना मधुसागर आ नई विषय रे किसी रहस्य सब अच्छी रहस्य कौन यही जगह गोटा जहाज बुड़ी यही आगे आगे केमती कौन ब्रिटिश समय बुड़ी ब्रिटिश समय बुड़ी जाइए आपण सतरे गोटे चोर भाया देखा जाउछंदी। माने कथा कह माने भाषा ठीक करी कहंती आपण मु पचारली गोटे ये तांको बिल है सेकरे देखिपे ये आसी बही छाई जगह मुझे पचार शाबाश बेटा बहुत बढ़िया शाबाश बेटा बहुत बढ़िया।
ପଚାରୁଛି ଏ ଭାଇ କିଛି କହିପାରୁନାହାନ୍ତି ଆଉ ଗୋଟେ ବଡ଼ ଭାଇ ଅଛନ୍ତି ତାଙ୍କୁ ଚାଲ କଥା କହୁଛି ତାଙ୍କୁ ଚାଲ ପଚାରିବା ମୁଁ ହୁଣ୍ଡା ମୁଁ କହୁଛି ନାଇଁ ଆପଣ ହୁଣ୍ଡା ନାହିଁ ଆଉ ତାଙ୍କୁ ଚାଲ ପଚାରିବା କ'ଣ ପଚାରିବା ଆଉ ତୁ କରୁଛୁ କ'ଣ କରୁଛୁ ଚାଲ ତାଙ୍କୁ ପଚାରିବା ଆଉ ଭାଇ ଇଏ କିଏ କ'ଣ କୁହନ୍ତୁ ଉପରକୁ ଟିକେ ଅନାନ୍ତୁ ହଁ ଆଉ ଭାଇ ନଈର ନାଁଟା କ'ଣ ମଧୁସାଗର ଆଉ ଆର କିଛି କ'ଣ ରହସ୍ୟ ମୁଁ ଶୁଣିଛି ସବୁ ଏ ନଈର ରହସ୍ୟଟା କ'ଣ ରହସ୍ୟ ସବୁ ଏଇ ଜେଜେବାପା କହନ୍ତି 50-60 କିଲୋ 100 ବର୍ଷ ତଳେ ସବୁ ସେ ଜୁଆର ହରିକା ସବୁ ଆସୁଥିଲା ଆଉ ଏ ଜାହାଜ ହରିକା ସବୁ ବୁଡ଼ିଛି ଆମ ବିଲ ଫିଲ ଏସବୁ ଜାହାଜ ବୁଡ଼ିଛି ଯେଉଁ ଗଞ୍ଜା କୂଳ ଗୋଟେ ଗାଁ ଆମର ଅଛି ଏଠି ସେଠି ବି ଗୋଟେ ଜାହାଜ ବୁଡ଼ିଛି ଆମ ଏ ବିଲରେ ଆଉ ସେଠି କିଛି ଦୂର ଛାଡ଼ି ଗୋଟେ ଖଜୁରୀ ଗଛ ଅଛି ସେଠି ବି ଜାହାଜ ଗୋଟେ ବୁଡ଼ିଛି ଲଞ୍ଚ ବୁଡ଼ିଛି ଆଉ ଆମେ ତ ଜାଣିନୁ ଜେଜେବାପା ସବୁ କହନ୍ତି ଆମେ ଶୁଣିଛୁ ଆଉ ଜୁଆର ଆଗେ ଆସେ ନଈରେ ଆଉ ସମୟ କ୍ରମେ ନଈ ସବୁ ପୋତିପାତି ହେଇଗଲାଣି ଆଉ ଆପଣମାନେ ତ ଶୁଣିଲେ ଦେଖିପାରୁଥିବେ ଏଇ ନଈ ଯିଏକି ବହୁତ ବଡ଼ ନଈଟେ ଥିଲା ଏବେ ପୋତି ହେଇକି ଛୋଟ ହେଇଯାଇଛି ଆଉ ସେଠି ଆମର ଦେଖିପାରୁଥିବେ ଆମ ଗଣ୍ଡା ବା ମନ୍ଦିର ଦେଖନ୍ତୁ ଜଗନ୍ନାଥ ମନ୍ଦିର ନାଇଁ ଇଏ ସବୁ ଦେଖିଛନ୍ତି ମନ୍ଦିର ଦେଖିପାରୁଥିବେ ଆଉ ଏଇ ଜାଗାକୁ ବି ଆସନ୍ତୁ ବହୁତ ଭକ୍ତ ଆସନ୍ତି ଏ ଜାଗାକୁ ଯେମିତିକି ଯାହାକୁ ଡାଣି ଲାଗିଲେ କି ଯେମିତିକି ଗାଈ କ୍ଷୀର ନଦେଲେ ସେମିତି ବାବା ଅଛନ୍ତି ଔଷଧ ଦେବା ପାଇଁ ଆଉ ଏଠିକି ଆସନ୍ତୁ ତ ଆପଣମାନେ ଦେଖିଲେ ତ ସେ ନଈ ବିଷୟରେ ନଈ ରହସ୍ୟ ବି ଜାଣିଲେ ତ ସତ କଥା ହେଲା ଏ ନଈ ବହୁତ ବଡ଼ ଥିଲା ଆଉ ଏବେ ସିନା ଛୋଟ ହେଇଯାଇଛି ତ ଚାଲନ୍ତୁ ଆମର ସେଇ ବିଲଟେ ଦେଖିବା ସେ ବିଲରେ ଆମେ ସବୁ କ'ଣ ଲଗେଇଛୁ ତ ଆମେ ଖଟିଲେ ଖାଇବୁ ଆଜ୍ଞା ଆଉ ଚାଲନ୍ତୁ ଦେଖିବା ଏଇଟା ସେ ଜେଜେଙ୍କର ବିଲ ଆପଣମାନେ ଦେଖିପାରୁଥିବେ ସେ ଜେଜେ ଜଣେ ଆମର କରିଛନ୍ତି କୋଶଳା ଲଗେଇଛନ୍ତି ଆମର ସୋରିଷ ଏଠି ବି ଲଗା ହେଇଛି ସେଠି ବି ଲଗା ହେଇଛି ଏଠି ବି ଲଗା ହେଇଛି ଆଉ ଏସବୁ ଏଇ ସେ ଜେଜେ ଲଗେଇଛନ୍ତି ପିଆଜ ଏ ରସୁଣ ଆଉ ଇଏ ଆମର କୋଶଳା ଲଗା ହେଇଛି ଏ ସୋରିଷ ଫୁଲ ଦେଖିପାରୁଥିବେ ଏଇ ଯେଉଁ ଜିନିଷଟା ଅଛି ଏଥିରୁ ଆମର ଏଇ ଯେଉଁ ଫଳଟେ ହେଇଛି ଏ ଫଳରୁ ଆମର ସୋରିଷ ତିଆରି ହୁଏ ସୋରିଷ ଏଥିରୁ ଶୁଖିଗଲେ ତ ତାକୁ ଖରାରେ ପକାଇକିନା ବାଡ଼େଇ ଦେଲେ ସୋରିଷ ସେ ବାହାରିଯାଏ ଆଉ ଏପଟେ ବି ଲଗା ହେଇଛି ଆମର ସବୁ ପନିପରିବା ସେପଟେ ମୂଳା ସେପଟେ ଇଏ ଆଉ ଦେଖିପାରୁଥିବେ ଏମିତି ସେପଟେ ଧାନ ବି ଅଧେ କଟା ହେଇନି ଦେଖିପାରୁଥିବେ ସେକରେ ଦେଖନ୍ତୁ ଆଉ ଇଏ ତାଙ୍କର ପିଆଜ ଆପଣମାନେ ତ ଦେଖିଲେ ବିଲର ଆମ ବିଲରେ ସବୁ କ'ଣ ସବୁ ଲଗା ହେଇଛି ଆଉ ଏବେ ମୁଁ ଯାଉଛି ଘରକୁ ଭୋକ ବି ଲାଗିଲାଣି ବହୁତ ଜୋରରେ ଆସିଥିଲି ଠେଙ୍ଗି ପିଆଜ ଖୁସେଇବା ପାଇଁ ଆଉ ବହୁତ ଜୋର ଭୋକ ବି ଲାଗିଲାଣି ତ ଏପଟେ ମୋ ଧାନ କଟା ହେଇଯାଇଛି ବନ୍ଧା ହେଇନି ତ ଚାଲନ୍ତୁ ଆଉ କ'ଣ କହିବି ଜୟ ଜଗନ୍ନାଥ ଆଉ ଏମିତି ଟିକେ ସପୋର୍ଟ ଦିଅନ୍ତୁ ମୋତେ।